ଆମ ହିନ୍ଦୁ ସଂସ୍କୃତିରେ, ସନାତନ ଧର୍ମରେ ଉପବାସର ବି ବହୁତ ମହତ୍ତ୍ୱ ଅଛି। ଉପବାସ ରହିବାରୁ ଆମର ଶରୀର ବିଷାକ୍ତ ତତ୍ତ୍ୱରୁ ମୁକ୍ତି ହେଇଯାଏ। ଶରୀର ଉପରେ ଶୁଦ୍ଧ ପ୍ରଭାବ ପଡ଼ିବା ପାଇଁ ଉପବାସ କରାଯାଏ। ଉପବାସ ବ୍ରତ କରିବାରୁ ଆମର ମସ୍ତିଷ୍କ ସୁସ୍ଥ ରହେ। ଏଥିରେ ଡିପ୍ରେସନ୍ ଆଉ ମସ୍ତିଷ୍କ ଯୋଡ଼ି ହେଉଥିବା ସମସ୍ୟା ସମାଧାନ ହେଇଯାଏ। ସେଥିପାଇଁ ଆମର ଶାସ୍ତ୍ରରେ ଉପବାସକୁ ଆମ ଧର୍ମ ସହିତ ଯୋଡ଼ିକି ରଖାଯାଇଛି। ଶରୀର ଶୁଦ୍ଧ ହେଇଥିବାରୁ ପ୍ରାର୍ଥନା ବି ପ୍ରଭାବକାରୀ ହେଇଯାଏ। ଶରୀର ଶୁଦ୍ଧ ଥିଲେ ପ୍ରତ୍ୟେକ ପ୍ରାର୍ଥନା ପ୍ରାଥମିକରୁ ଗେହରା ହେଇଯାଏ। ଧ୍ୟାନ ବି ସବୁ କର୍ମରେ ଥାଏ, ଯଦି ମଣିଷ ଉପବାସ ବ୍ରତ କରେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ଆମ ଦିନ ରାତି ଖିଆପିଆ କରୁ ଓ ଆମର ପଞ୍ଚନ ପ୍ରଣାଳୀକୁ ପୁରା ଦିନ ସାରା ଅତ୍ୟଧିକ କାମରେ ଲଗାଉ, ସେ କ୍ରିୟାର ଅଙ୍ଗମାନଙ୍କୁ ଟିକେ ଆରାମ